ଗୋଟେ କଥା ମନେ ପଡୁଛି, ଯେହେତୁ ସମୟ ଅଭାବ, ଦାଦା ଅଛନ୍ତି କହିବେ। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କର ବସିଥାନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କର ପରମ ଭକ୍ତ ଯିଏକି ବୈଜ୍ଞାନିକ ଥିଲେ କ୍ଲେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଠାକୁରଙ୍କ ପାଖରେ ବସିଥିଲେ, ବସିଛନ୍ତି। ସେଇ ସମୟ କ୍ଲେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ଛୋଟ ପୁଅ କିଛି ଟଗର ଫୁଲ ତୋଳିକି ନେଇକି ଆସିଲେ, ଆସିକି ଠାକୁରଙ୍କ ପାଦ ପଦ୍ମରେ ରଖିଦେଲେ, ରଖିଦେଇକି ପ୍ରଣାମ କରିକି ଦୌଡ଼ିକି ପଳଉଛନ୍ତି। ଯେତେବେଳେ ପଳଉଛନ୍ତି, ଦେଖାଯାଇଛି ଠାକୁର ସେ ପିଲା ଜଣକୁ ଅନେଇଛନ୍ତି, ଅନେଇକି ଗୋଟେ ଜାଗାରେ ହଜି ଯାଇଛନ୍ତି। ତାପରେ ପଚରା ହେଇଛି କିଛି ସମୟ ପରେ, ଠାକୁର ଠାକୁର ଡାକିଲା ବେଳକୁ ଠାକୁର ଟିକେ ଫେରୁଛନ୍ତି ଚେତାକୁ। ଫେରିବା ପରେ ପଚାରୁଛନ୍ତି କ୍ଲେଷ୍ଟଦାଙ୍କୁ, କ୍ଲେଷ୍ଟଦା, ତମର ପୂର୍ବ ଜନ୍ମର କଥା କିଛି ମନେ ଅଛି? ସେଠୁ କ୍ଲେଷ୍ଟଦା କହୁଛନ୍ତି, ଠାକୁର, ମୋର ତ ଏଇ ଜନ୍ମର କଥା ମନେ ନାହିଁ, ପୂର୍ବ ଜନ୍ମର କଥା କେମିତି ମନେ ପକେଇ ପାରିବି? ସେଠୁ ଠାକୁର ଦେଖୁ, ତାପରେ ଦେଖାଯାଇ ଠାକୁର ସେ ଫୁଲ ଗୁଡ଼ିକୁ ସଜେଇକି ଗୋଟେ ମାଳା ବନେଇ ଦେଇଛନ୍ତି। ତାପରେ ସେଇଠୁ କ୍ଲେଷ୍ଟଦା କିଛି ସମୟ ଚାଲାକ ଲୋକ, ମୁଁ ଏଇ କଥାରେ ଠାକୁରଙ୍କ ମନରେ ଆସିଛି ମାନେ କିଛି ଗୋଟେ ଉଦ୍ଦେଶ୍ୟ ଥାଇପାରେ। ସେଇଠୁ କ୍ଲେଷ୍ଟଦା ଆଣ୍ଠି ପଡ଼ିକି ପ୍ରାର୍ଥନା କରିକି ବ୍ୟାକୁଳ ଭାବରେ ସେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଠାକୁର, ଆପଣଙ୍କର କ'ଣ କିଛି ପୂର୍ବଜନ୍ମ କଥା ମନେ ଅଛି? ଠାକୁର ଗମ୍ଭୀର ରହିକି ହୁଁ ମାରୁଛନ୍ତି। ନା ଠାକୁର, ଯଦି ଦୟାକରି କିଛି ଆପଣଙ୍କ ପୂର୍ବଜନ୍ମ କଥା କୁହନ୍ତେ ତ ଭାରି ଆନନ୍ଦ ଲାଗନ୍ତା। ଠାକୁର କହୁଛନ୍ତି, ସରୋଜ ନଦୀ କୂଳରେ ମୁଁ ବସିଥାଏ, କୁଳୁ କୁଳୁ ହେଇକି ପାଣି ଧାରା ବହି ଯାଉଥାଏ, ମୋ ପାଦ ଦିଟିକୁ ନଦୀର ପାଣି ଭିତରକୁ ମୁଁ ବୁଡେଇ ଦେଇଥାଏ, ମତେ ବହୁତ ଆନନ୍ଦ ଅନୁଭବ ହେଉଥାଏ। ଯେତେବେଳେ ମୁଁ ପାଣି ଭିତରୁ ପାଦଟିକୁ ବାହାର କରି ବାହାରକୁ ଆସିକି ଠିଆ ହେଇକି ଦେଖେ ତ ମୋର ଧର୍ମପତ୍ନୀ ଆଉ ମୋର ଅନୁଜ ମୋ ପାଦ ପାଖରେ କିଛି ଟଗର ଫୁଲ ରଖିଦେଇ ମତେ ପ୍ରଣାମ କରୁଛନ୍ତି। ପରୋକ୍ଷରେ ଯେମିତି ସେ ଠାକୁର କହିଦେଲେ ତ୍ରେତୟା ଯୁଗର ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ତାପରେ କ୍ଲେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟ ବ୍ୟାକୁଳତାର ସହିତ ପଚାରୁଛନ୍ତି, ଠାକୁର, ଆପଣଙ୍କୁ ଆଉ କଣ ମନେ ପଡୁଛି? ନା ମୁଁ ଶିଆଳି ଲଟା ଉପରେ ଶୋଇଥାଏ, ଗୋଟେ ସର ଆସିକି ମୋ ପାଦରେ ବାଜିଲା, ମତେ ବହୁତ କଷ୍ଟ ହେଲା। ଯେମିତି ଠାକୁର ପରୋକ୍ଷ ଭାବରେ କହିଦେଲେ ଯେ ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ପରମ ପୁରୁଷ ଶ୍ରୀକୃଷ୍ଣ ଠାକୁର। ତାପରେ ଠାକୁର କହୁଛନ୍ତି, 5 7 ଘେରା ପର୍ବତ ମଧ୍ୟରେ ମୁଁ ବସିଥାଏ, ବସିକି ଖୁଦା ତୁଲ୍ଲା ଖୁଦା ତୁଲ୍ଲା ମୁଁ ପ୍ରାର୍ଥନା କରୁଥାଏ, ମୋ ଖୁଦା ମୋ ଭିତରେ କୌଣସି ଫରକ ନାହିଁ। ଯେମିତି ପରୋକ୍ଷ ଭାବରେ ଶ୍ରୀ ଠାକୁର ସେଦିନ କହିଦେଇଥିଲେ ମୁଁ ହଜରତ ମୋହମ୍ମଦ ରସୁଲ। ତାପରେ ଦେଖା ହେଇ ଠାକୁର କ୍ଲେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ଆଖିରୁ ଧାରା ଧାରା ଲୁହ ବହି ଯାଉଛି। ପୁଣି ସେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଆପଣଙ୍କର ଆଉ କଣ ମନେ ପଡୁଛି? ଠାକୁର କହୁଛନ୍ତି, ମୁଁ ବାଥେଲମରୁ ଜେରୁଜେଲମ ଯାଉଥାଏ, ଅନ୍ଧାର ରାତି, ଗଛର ଛାଇ ଭିତରେ ଜହ୍ନ ଛାଇଟା ପଡୁଥାଏ, ତା ଭିତରେ ମୁଁ ବହୁତ ଯାଉଥାଏ, ସୁଲୁସୁଲିଆ ପବନ ଗୁଡା ମତେ ସ୍ପର୍ଶ କରୁଥାଏ, ମତେ ବହୁତ ଆନନ୍ଦ ଲାଗୁଥାଏ। କିନ୍ତୁ କଥା ହଉଛି ବର୍ତ୍ତମାନ ମଣିଷ ସମାଜ ଏଇଟା ଗ୍ରହଣ କରିପାରୁନି ଯେ ଇଏ ହଉଛନ୍ତି ପୁରୁଷୋତ୍ତମ। ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ରାମକୃଷ୍ଣ, ଚୈତନ୍ୟ, ବୁଦ୍ଧ, ଯୀଶୁ, ମୋହମ୍ମଦ ଆସନ୍ତି। ଏ ଯୁଗର ପୁରୁଷୋତ୍ତମ ପରମ ଦୟାଳ ଶ୍ରୀ ଠାକୁର ଆସିଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଆମମାନଙ୍କ ମଧ୍ୟରେ ଅହଙ୍କାର କି ଯେ ଆମେ ଅନେକ ସନ୍ଦେହ ନେଇକି ଆମେ ବସୁ। ପ୍ରକୃତରେ କଣ ଠାକୁର ଭଗବାନ ପୁରୁଷୋତ୍ତମ ଈଶ୍ୱର? ଗୋଟେ କଥା କୁହନ୍ତୁ, ଯଦି ରାମଚନ୍ଦ୍ରଙ୍କୁ ଆମେ ପୂଜା କରୁଛେ, କୃଷ୍ଣଙ୍କୁ ଆମେ ପୂଜା କରୁଛେ, ରାମ ତ ଆସିଥିଲେ, ପୁଣି କୃଷ୍ଣ କାହିଁକି ଆସିଲେ? ତ ଯେମିତିକି ଆପଣମାନେ ସମସ୍ତେ ଗୋଟେ ସମୟରେ ଚିଠି ଲେଖୁଥିଲେ, ଏବେ ଆମେ କେହି ଚିଠି ଲେଖୁନେ। କାହିଁକି ଚିଠି ଲେଖୁନେ? କାରଣ ବର୍ତ୍ତମାନ ଆମ ପାଖରେ ମୋବାଇଲ ଅଛି। ଯୋଉ ସମୟ ପାଇଁ ଯୋଉଟା ଆବଶ୍ୟକ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସମୟରେ ଲୋକମାନେ 200 ବର୍ଷ ବଞ୍ଚୁଥିଲେ କି 100 ବର୍ଷ ବଞ୍ଚୁଥିଲେ, ବର୍ତ୍ତମାନ 60 ବର୍ଷ ବଞ୍ଚିବା ଆମ ପାଇଁ କଷ୍ଟସାଧ୍ୟ। ଏଇ ସମୟ ପାଇଁ ଯାହା ଦରକାର ସେଇଟା ଶ୍ରୀ ଠାକୁର ନେଇକି ଆସିଛନ୍ତି। ଆଉ ଗୋଟେ ଥର ଗୋଟେ ବୀଜ ମନ୍ତ୍ର ନେଇକି ଆସିଛନ୍ତି। ଏଇ ନାମର କଥାରୁ ମୋର ମନେ ପଡେ ଯେ ନାମ ଭିତରେ ସବୁ ଶକ୍ତି ଅଛି। ଏଇ ନାମ ଯଦି ମଣିଷ ସ୍ପନ୍ଦନ କରେ, ମନ ଯଦି ମନନ କରେ, ଗୋଟେ ଅସୀମ ଶକ୍ତି ଲାଭ କରେ। ଗୋଟେ କଥା ମୋର ମନେ ପଡୁଛି ଯେ ସତ୍ସଙ୍ଗକୁ ଆସୁ ଅନେକ ଲୋକ ପ୍ରଶ୍ନ କରନ୍ତି, ସତ୍ସଙ୍ଗ ଯାଉଛ, କଣ ହଉଛି, ତମର ପରିବର୍ତ୍ତନ କଣ ହଉଛି? ଏମିତି ଜଣେ ପ୍ରଶ୍ନ ଠାକୁରଙ୍କର ପରମ ଭକ୍ତ ନିରାପଦ ସା ସହପ୍ରତି ରୀତିକ ଦିନେ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ମତେ ସମସ୍ତେ ପ୍ରଶ୍ନ କରୁଛନ୍ତି କି ଯେ ତୋ ଠାକୁର କଣ ମେଜିକ କରନ୍ତି? ଠାକୁର କହିଲେ, ତୁ କଣ କହିଲୁ ରେ? ନା ଠାକୁର, ମୁଁ କିଛି କହିପାରିଲିନି। ଦୂରସାଲା, କିଛି କହିପାରିଲୁନି? ଆପଣ ତ କିଛି ମେଜିକ କରିନାହାନ୍ତି, ମୁଁ କହିବି କଣ? ଠାକୁର କହିଲେ, ମତେ କହ ତ, ଯେତେବେଳେ ତୁ ଠାକୁରଙ୍କୁ ମୋର ଦୀକ୍ଷା ଗ୍ରହଣ କରିନଥିଲୁ ସେତେବେଳେ ତୁ କଣ ତୋର ଜୀବନ ଚାଲିଥିଲା? ନା ଠାକୁର, ମୁଁ ଟ୍ରକ୍ ଡ୍ରାଇଭର ଥିଲି। କେମିତି କଣ ଜୀବନ ଚାଲେ? ଠାକୁର, ମୁଁ ମଦ ପିଏ, ଯୋଉଠି ଶୁଏ, କୋଉଠି ଖାଏ, କୋଉଠି ବସେ, କିଛି ଠିକ ଠିକଣା ନାହିଁ। ତ ପାରିବାରିକ ଜୀବନ କେମିତି ଥିଲା? ନା ଠାକୁର, ଯେତେବେଳେ ମୁଁ ଘରକୁ ଫେରେ ମୋ ପିଲାମାନେ କାହିଁ ମୋ ପାଖକୁ କେବେ ଆସନ୍ତି ସେଇଟା ମୋର ମନେ ନାହିଁ, କାରଣ ପିଲାମାନେ ସମସ୍ତେ ମତେ ଭୟ କରନ୍ତି। ଯେତେବେଳେ ମୋ ପାଖକୁ ଆସନ୍ତି ମୁଁ ବୋଧେ ତାଙ୍କୁ ପିଟେ, ବାଡାଏ। ମୋ ସ୍ତ୍ରୀ ଯେତେବେଳେ ମୁଁ ଯାଏ କବାଟ କୋଣରେ ଠିଆ ହେଇକି ମୋ ସହିତ କଥା ହୁଏ। କାହିଁକି? ନା ମୋ ଚରିତ୍ର ଏମିତି ହେଲା। ଠାକୁର କହିଲେ, ତାପରେ କଣ ହେଲା ରେ? ନା ଠାକୁର, ତାପରେ ତ ସବୁ ଆପଣ ଜାଣିଛନ୍ତି, ଟିକେ କହ ତ ମୁଁ ଶୁଣେ। ନା ହଁ ଠାକୁର, ମୁଁ ଦିନେ ଟ୍ରକ୍ ଡ୍ରାଇଭର ମଦ ମାଦକ ଦ୍ରବ୍ୟ ସେବନ କରିକି ଟ୍ରକ୍ ଚଲେଇକି ନେଇକି ଆସୁଥାଏ। ହଠାତ୍ ଗୋଟେ ଲୋକ ନିଶାସକ୍ତ ଥାଏ ତ ଜାଣିପାରିଲିନି, ଗୋଟେ ଲୋକ ଉପରେ ମୁଁ ଟ୍ରକ୍ ଚଢେଇ ଦେଲି, ସେ ଲୋକଟା ମରିଗଲା। ଠାକୁର ସେଠି ବସିକି କହୁଛନ୍ତି, ତୁ ତ ଜେଲରେ ରହିବା କଥା। ସେଇଠୁ ସେ ଗମ୍ଭୀର ହେଇଯାଇଛନ୍ତି, ନିରାପଦ ସା ଗମ୍ଭୀର ହେଇଯାଇଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। କହୁଛନ୍ତି, ହଁ ଠାକୁର, ମୁଁ ଜେଲରେ ରହିବା କଥା, କିନ୍ତୁ ମୋ ମାଲିକଟା ଜଣେ ଭଲ ଲୋକ, ତା ଟ୍ରକଟା ମୁକାଳିବା ପାଇଁ କିଛି ପଇସା ପତ୍ର ଖର୍ଚ୍ଚ କରି ମତେ ସେଠୁ ବାହାର କରି ଆଣିଲା। ଠାକୁର କହିଲେ ତାପରେ କ'ଣ ହେଲା? ତ ଠାକୁର ପ୍ରକୃତରେ ତାପରେ ମୋର କଷ୍ଟ ଆରମ୍ଭ ହେଲା। ମୁଁ ଖାଇବାକୁ ପାଏନି, ଧାର ଉଧାର କରିକି ଗୋଟେ ରିକ୍ସାଟିଏ କିଣିଲି। ଯେତେବେଳେ ରିକ୍ସା ନେଇକି ଯାଇକି ମୁଁ ଛକରେ ବସେ, ଲୋକଙ୍କୁ ଡାକେ, ଆସ ମୋ ରିକ୍ସାରେ ମୁଁ ନେଇଯିବି, ମୋତେ 2 ପଇସା ଦିଅ, ମୋ ପରିବାର ମୋତେ ପୋଷିବାର ଅଛି, ମୋ ପିଲାମାନଙ୍କୁ ମୋତେ ବଞ୍ଚେଇବାର ଅଛି, ସେମାନଙ୍କୁ ରକ୍ଷା କରିବାର ଅଛି। କେହି ମୋ ପାଖକୁ ଆସନ୍ତିନି, କାରଣ ସମସ୍ତେ କୁହନ୍ତି ମୁଁ କୁଆଡ଼େ ଜଣେ ହତ୍ୟାକାରୀ, ମୁଁ ଜଣେ ମଦ୍ୟପ, ମୁଁ ଜଣେ ଲମ୍ପଟ, ତେଣୁ ମୋ ପାଖକୁ କେହି ଆସନ୍ତିନି। ଠାକୁର କହିଲେ ତାପରେ କ'ଣ ହେଲା? କହିଲେ ଏମିତି ଦିନ ପରେ ଦିନ ବିତି ଚାଲିଗଲା। ମୋ ସ୍ତ୍ରୀ ଏଠି ସେଠି ମାଗିକି କିଛି ଦିନ ଛୁଆ ପିଲାମାନଙ୍କୁ ଖାଇବାକୁ ଦେଲା, ମୁଁ ତ ଖାଇବାକୁ ପାଇନି। କୋଉ ମନ୍ଦିର ଯଦି କୋଉଠି ପ୍ରସାଦ ମିଳୁଥାଏ ଟିକେ ଖାଏ, କାହାକୁ ମାଗି ଯାଚିକି କିଏ ପାଉଁରୁଟି ଦେଲା, ବିସ୍କୁଟ ଦେଲା, ଯାହା ମିଳେ ଏମିତି ଖାଇ ଚାଲେ। ଠାକୁର କହିଲେ ତାପରେ କ'ଣ ହେଲା? ନା ଠାକୁର ଏମିତି ଗୋଟେ ଦିନ ମୁଁ ବସିଥାଏ, ମାନେ ସରି ମୁଁ ସକାଳୁ ରିକ୍ସା ନେଇକି ବାହାରୁଥାଏ, ସେତେବେଳକୁ ଗୋଟେ ସପ୍ତାହ ହେଲାଣି ଆମ ଘରକୁ ଡାଲି ଚାଉଳ ଆସିନି। ମୋ ଛୁଆ ତା ମାଆକୁ କାନ୍ଦିକି କହୁଛି, ମା ମତେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। କିନ୍ତୁ ତା ମା ତାକୁ କହୁଛି, ବାବା ଆଜି ଯାଉଛନ୍ତି, ନିଶ୍ଚୟ ବଜାରରୁ ସଉଦା ନେଇକି ଆସିବେ, ମୁଁ ରୋଷେଇ କରି ଖାଇବାକୁ ଦେବି, ଟିକେ ଖରାବେଳ କି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଯା। ସେତେବେଳେ ପ୍ରଥମ ଥର ପାଇଁ ମୋ ଭିତର ବାପ ପଣିଆଟା ଧିକ୍କାର ହେଲା, ଆଉ ମୁଁ ପ୍ରଥମ ଥର ଅନୁଭବ କଲି ଯେ ମୋର ଛୁଆ ଅଛନ୍ତି, ମୋର ସ୍ତ୍ରୀ ଅଛନ୍ତି, ଆଉ ସେମାନଙ୍କର ଦାୟିତ୍ୱ ନେବା ଗୋଟେ ବାପ ହିସାବରେ ମୋର କର୍ତ୍ତବ୍ୟ। ଅନ୍ତତଃ ପକ୍ଷେ ସେଇଟା ମୁଁ ଭୁଲି ଯାଇଥିଲି। ସେତେବେଳକୁ ଦେଖା ହେଇଛି ଠାକୁରଙ୍କ ଆଖିରେ ଲୁହ, ନିରାପଦ ସାଙ୍ଗ ଆଖିରୁ ଧାର ଧାର ହେଇକି ଲୁହ ବୋହି ଯାଉଛି। ଠାକୁର ଗମ୍ଭୀର ଭାବରେ ପଚାରନ୍ତି ତାପରେ କ'ଣ ହେଲା ରେ ମଣି? ନା ଠାକୁର ମୁଁ ସେଦିନ ରିକ୍ସା ନେଇକି ସିନା ବାହାରୁଥାଏ, ମୁଁ ଯୋଉ ଦେବୀଙ୍କୁ ଏତେ ଦିନ ଧରି ପୂଜା କରି ଆସୁଥିଲି, ତାଙ୍କୁ ପ୍ରାର୍ଥନା କରି କହୁଥାଏ, ଯଦି ଆଜି ମୁଁ କିଛି ଇନକମ୍ ନ କରିପାରିଲି ତାହେଲେ ମୁଁ ମୋ ଜୀବନ ସେ ନଈକୁ ଡେଇଁକି ନଷ୍ଟ କରିଦେବି, ମୁଁ ଆଉ ଫେରିବିନି ଘରକୁ। କାରଣ ମୋ ପାଇଁ ହୁଏତ ମୋ ପିଲାମାନେ ହଇରାଣ ହଉଛନ୍ତି, ମୁଁ ମରିଗଲା ପରେ ହୁଏତ ସେମାନେ ବଞ୍ଚିପାରିବେ, କିଛି ବାଟ ଖୋଜିବେ। ତ ମୁଁ ଯାଇକି ଭାବିଥାଏ, ଯାଇକି ବସିଥାଏ, ୟା ଭିତରେ ସନ୍ଧ୍ୟା ହେଇଯାଇଛି, ମୋ ରିକ୍ସାଟା ଧରିକି ବସିଛି, ଏତେ ପର୍ଯ୍ୟନ୍ତ ପ୍ରାର୍ଥନା କରୁଛି, ମତେ ଲାଗିଲା ମୁଁ ବୋଧେ ଆଉ ଘରକୁ ଆଜି ଫେରିବିନି। ଏତିକି ମଧ୍ୟରେ ଧଳା ପୋଷାକ ପିନ୍ଧିଥିବା ଆପଣଙ୍କ ସତ୍ସଙ୍ଗର ଜଣେ ଭାଇ ଆସିକି ମୋ ପାଖରେ ପହଞ୍ଚିଲେ ଆଉ ମତେ କହିଲେ, ମୁଁ ତତେ 12 ଟଙ୍କା ଦେବି, ମତେ ଟିକେ ନେଇଯିବୁ ଏଇ ସତ୍ସଙ୍ଗକୁ। ସେତେବେଳେ 12 ଟଙ୍କା ମୋ ପାଇଁ ବହୁତ ଥିଲା ଠାକୁର, କାରଣ ମତେ ବଞ୍ଚିବାର ଥିଲା, ମୋ ପିଲାମାନଙ୍କୁ ବଞ୍ଚେଇବାର ଥିଲା। ମୋ ପେଟ ଭୋକରେ ମୋ ପାଖରେ ଶକ୍ତି ବି ନଥିଲା। ମୁଁ ତାଙ୍କୁ ଟିକେ ମାଗିକି ପାଣି ପିଇଲି। ପିଇ ସାରିଲା ପରେ ରିକ୍ସାରେ ବସିଲି। ମୁଁ ଆଜ୍ଞା ଯାହା ଦେବେ ଆପଣ ବସନ୍ତୁ। ରିକ୍ସାରେ ବସିଲେ, ତାଙ୍କୁ ନେଇକି ଗଲି ସତ୍ସଙ୍ଗ ବାହାରେ। ମୋ ରିକ୍ସା ଥାଏ, ରିକ୍ସା ଉପରେ ମୁଁ ବସିଥାଏ, ଅପେକ୍ଷା କରିଥାଏ, କୁଆଡ଼େ ଶୁଣିଛି ସତ୍ସଙ୍ଗ ସରିଲେ ଗୋଟେ ଖାଇବାକୁ ମିଳିବ। ତ ସତ୍ସଙ୍ଗ ସରିଲା, ଖାଇସାରିଲି। ତ ସତ୍ସଙ୍ଗ ଯାହା ସବୁ ଆଳାପ ଆଲୋଚନା କରାଗଲା ଆପଣଙ୍କର କଥା, ସେଇଥିରୁ ମୋର ମନେ ହେଲା ମୋର ପ୍ରତ୍ୟେକଟି ସମସ୍ୟାର ସମାଧାନ ବୋଧେ ସେଇଠି ଏଇ ସତ୍ସଙ୍ଗରେ ଆଲୋଚନା ହଉଛି। ଯେତେବେଳେ ସେ ଦାଦା ଜଣଙ୍କ ଫେରିକି ଆସିକି ପହଞ୍ଚିଲେ ମୋ ପାଖରେ, କହିଲେ ନେଇ ମତେ ଖାଇବାକୁ ଦେଲେ। ଖାଇସାରିଲା ପରେ ମୁଁ ଯେତେବେଳେ ମୋ ରିକ୍ସାରେ ବସିଲେ, ମୁଁ ତାଙ୍କୁ କହିଲି, ଆଜ୍ଞା ଏଇ ଯୋଉ ଦୀକ୍ଷା କଥା ଆପଣ କହୁଥିଲେ ସତ୍ସଙ୍ଗରେ, ମୁଁ ଟିକେ ସେ ସଦୀକ୍ଷା ନେଇପାରିବି? ନା ଆଜ୍ଞା, ଏଟା ପରମ ଆନନ୍ଦର କଥା। ତାପରେ ମତେ ସଦୀକ୍ଷା ଦେଇଛନ୍ତି ସେ ଦାଦା ଜଣଙ୍କ, ଠାକୁରଙ୍କର ସହପ୍ରତି ଥିଲେ, ମତେ ଦୀକ୍ଷା ଦେଇଛନ୍ତି। ଠାକୁର କହିଲେ ତାପରେ କ'ଣ ହେଲା ରେ? ତାପରେ ବି ଜୀବନ ମୋର ସମସ୍ୟା ଭିତରେ ଦେଇ ଚାଲିଥାଏ। ଛୋଟ ମୋଟ କାମ କଲି, ରିକ୍ସାରେ ଗୋଟେ ଦିଟା ଲୋକଙ୍କୁ ଏମିତି ନେଇକି ଯାଏ। ତାପରେ ସମୟ ଆସିଲା, ମୁଁ ଦେଓଘର ଆସିଥିଲି, ଆପଣ ଦୟାକରି ମୋ ବେକରେ ଏଇ ପବିତ୍ର ପାଞ୍ଜାଟି ପକେଇଦେଲେ। ଠାକୁର ପଚାରିଲେ ତାପରେ କ'ଣ ହେଲା ରେ? ନା ମୁଁ ଯେତେବେଳେ ପାଞ୍ଜା ପାଇଲା ପରେ ଲୋକମାନଙ୍କ ଘରକୁ ଯାଏ ଆପଣଙ୍କ କଥା କହିବା ପାଇଁ, ସେତେବେଳେ ବି ଲୋକମାନେ ମତେ ହୀନମନ୍ୟତା କରୁଥିଲେ, ଘୃଣା କରୁଥିଲେ, ମୋ ପାଖକୁ ଆସୁନଥିଲେ, ସମସ୍ତେ ସେଇ କଦାକାର ବ୍ୟବହାର ମତେ କରୁଥିଲେ। ତାପରେ ଗୋଟେ ସମୟ ଆସିଲା, ଜଣେ ଘର ସାମ୍ନାରେ ଯାଇକି ମୁଁ ଠିଆ ହେଇକି ଆକୁଳ ଭାବରେ ପ୍ରାର୍ଥନା କଲି, ମୁଁ ପାଗଳ ମଣିଷଟା ଆଜି ବଦଳି ଯାଇଛି, ମୋ ଚରିତ୍ରରେ ସୁଧାର ଆସିଛି, ଜଣେ ଦାନବରୁ ମୁଁ ଆଜି ମାନବ ବନିଛି, ମୁଁ ମୋ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଆସିଛି, ମୁଁ ଆଉ ସେଇ ପୂର୍ବ ନିରାପଦ ସାହା ନାହିଁ। ଯେତେବେଳେ କହିକି ଯାଇକି ପ୍ରାର୍ଥନା କରି କବାଟ ବାଡ଼େଇଲି, ଗୋଟେ ଲୋକ ପରିବାର ଭରସା କରିକି ଆପଣଙ୍କର ସଦୀକ୍ଷା ଗ୍ରହଣ କଲେ। ସମୟକ୍ରମେ ଦେଖାଲା ଗୋଟେରୁ 2ଟା, 3ଟା, 4ଟା ପରିବାର ଆପଣଙ୍କର ସଦୀକ୍ଷା ଗ୍ରହଣ କଲେ। ସେ ଅଞ୍ଚଳ ଆଜି ଆପଣଙ୍କୁ ନେଇକି ଉତ୍ସବ କରୁଛି, ଠାକୁର ଆପଣଙ୍କୁ ନେଇକି ପ୍ରତିଷ୍ଠା କରୁଛି। ଏବେ ଯେତେବେଳେ ସେଇ ବାଟ ଦେଇକି ମୁଁ ଯାଏ, ମତେ ଡାକନ୍ତି, ଦାଦା ଟିକେ ଆମ ଘର ଆଡେ ଆସିବେ, ଆମ ପିଲାମାନେ ଟିକେ ବଦମାସି ହଉଛନ୍ତି, ଟିକେ ବୁଝେଇଦେବେ, ଆପଣ ଟିକେ ଠାକୁରଙ୍କ ବିଷୟରେ କୁହନ୍ତୁ। ସେ ଏତିକି ଭିତରେ ଦେଖା ହେଇଛି ସେ ତାଙ୍କ ମାନେ ଆଖି ଭୋ ମାନେ ଧରା ଧରା ହେଇକି ଲୁହ ବୋହି ଯାଉଛି। ତାପରେ ସେ ଯୋଉ ଠାକୁରଙ୍କୁ ସେ ପଚାରୁଛନ୍ତି, ଠାକୁର ସବୁ କଥା ତ କହିଲେ, କିନ୍ତୁ ଆ ଭିତରେ ମେଜିକଟା କଣ ହେଲା ମୁଁ ବୁଝିପାରିଲିନି। ଠାକୁର କହିଲେ, ଦୂର ସାରା, ତୁ ତ ମୋର ମେଜିକ। ମାନେ ମୋ କହିବାର ଉଦ୍ଦେଶ୍ୟ ହଉଛି ଏମିତି କେତେ ଅସରଡ଼ା ପରିବାରକୁ ଶ୍ରୀ ଠାକୁର ସୁଧାରିଛନ୍ତି, କେତେ ଅମଣିଷକୁ ମଣିଷ କରୁଛି। ଛୋଟିଆ କଥାରେ ମୋ ଜୀବନର କଥା ମୁଁ କହିବି। ଯେତେବେଳେ 2012 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ସଦ୍ ଦୀକ୍ଷା ଗ୍ରହଣ କଲି, ତା ପୂର୍ବରୁ ମୁଁ ଦୀକ୍ଷା ଗ୍ରହଣ କରିନଥିଲି। ସେତେବେଳେ ନୂଆ ବର୍ଷ ଯେତେବେଳେ ନବବର୍ଷ ପାଳନ ହୁଏ, ଆମେ ଯାଇ କୋଉ ନନଭେଜ ଦୋକାନରେ ଠିଆ ହଉ ସାଙ୍ଗମାନଙ୍କ ସହିତ, କିଛି ପଇସା କଲେକ୍ସନ ହୁଏ, କାରଣ ଗୋଟେ ନିରୀହ ଜୀବକୁ ଗଳା କାଟିକି ହତ୍ୟା କରିବାକୁ ପଡେ, ଆଉ ସେଇ ଯୋଉ ମାଂସ କିଣା ହେଇକି ଆସେ, ରୋଷେଇ ହୁଏ, ଆମେ ଭୋଜି କରିକି ଖାଉ। ଏଇଟା ହଉଛି ଆମ ଜୀବନର ସେଲିବ୍ରେସନ ଥିଲା। ଆଜି ଯେତେବେଳେ ସେଇ ବାଟ ଦେଇକି ମୁଁ ଚାଲିକି ଯାଏ, ମତେ ଦୁଃଖ ଲାଗେ। ସେ ଯେତେବେଳେ ସେ ଡେଡ୍ ବଡି ମାନଙ୍କୁ ଝୁଲା ହେଇଥାଏ, କଷ୍ଟ ହୁଏ। ଆଉ ଠାକୁରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରେ ଯେ ପ୍ରଭୁ ଆଜି ଦାନବରୁ ମତେ ମାନବ ବନେଇଛନ୍ତି, ମୋ ଭିତରେ କରୁଣା ଜାତ ହେଇଛି, ମୁଁ ତୁମର ଅମୃତ ସନ୍ତାନ, ତୁମକୁ ଜୀବନରେ ଗ୍ରହଣ କରି ଆଜି ମୋ ଜୀବନରେ ପରିବର୍ତ୍ତନ ଆସିଛି। ପ୍ରକୃତରେ ମୁଁ ମାନେ ଯଦି ନିଜ ଦେହରେ ମୁଁ ଛୁଞ୍ଚିଟିଏ ବି ପୁରେଇ ପାରେନି, କିନ୍ତୁ ଗୋଟେ ନିରୀହ ଜୀବକୁ ଗଳା କାଟିକି ହତ୍ୟା କରେ, ତାପରେ ବି ମୁଁ ଘରେ ଠାକୁର ରଖି ପୂଜା କରେ। ଆଉ ଯଦି ଆପଣ ପ୍ରତ୍ୟେକଟି ଘରକୁ ଯାଇକି କହିବେ ବର୍ତ୍ତମାନ ସେ ଠାକୁର ଆସିଛନ୍ତି ଦେଖିବା ପାଇଁ, ସମସ୍ତେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, କର୍ମ ନ କଲେ କଣ ଭଗବାନ ଦେଇଦେବେ? ଠିକ କଥା ଆଜ୍ଞା, କର୍ମ ନ କଲେ ଭଗବାନ ଦେବେନି। ଯଦି ମୁଁ ସୁଟିଂକୁ ନ ଯିବି, ସର୍ଟ ନ ଦେବି, ପଇସା ଆସିବନି କି ମୋ ଘର ଚଳିବନି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ମୁଁ ଖାଲି ଗୋଟେ ଏକ୍ସାମ୍ପଲ ଦଉଛି। ପିଲାମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଆନ୍ତି, କ୍ୱେଶ୍ଚନ ପେପର କାହା ପାଇଁ ଆସେ? ପିଲାମାନଙ୍କ ପାଇଁ ଆସେ। କ୍ୱେଶ୍ଚନ ପେପର ଆନ୍ସର କିଏ ଦିଅନ୍ତି? ପିଲାମାନେ ଦିଅନ୍ତି। ବହିପତ୍ର ବି ସେମାନଙ୍କୁ ଯୋଗାଇ ଦିଆଯାଇଥାଏ। କ୍ୱେଶ୍ଚନ ପେପର ଆନ୍ସର ମତେ ଦେବାର ଅଛି, ବହିପତ୍ର ମୋ ପାଖରେ ଅଛି, କ୍ୱେଶ୍ଚନ ପେପର ବି ମୋ ପାଇଁ ଆସିବ, ତ ସେ ଜାଗାରେ ଟିଚର କଣ ପାଇଁ ଥାନ୍ତି? ଟିଚର ହଉଛନ୍ତି ସେହି ବ୍ୟକ୍ତି ବିଶେଷ ଯିଏ ମତେ ବୁଝେଇ ଦିଅନ୍ତି କ୍ୱେଶ୍ଚନର ଆନ୍ସର କେମିତି ଦେବାକୁ ପଡେ। ଜୀବନରେ ଅନେକ ସମସ୍ୟା ଆସିବ, ଗୋଟେ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ଦାମ୍ପତ୍ୟ ଜୀବନ, ରାଷ୍ଟ୍ର ଜୀବନ, ପ୍ରତ୍ୟେକଟି ଜୀବନର ଯାହା ଯାହା ଆମର କରଣୀୟ, ସେଇଟା ମୁଁ କଣ କରିବା ଦରକାର, କେମିତି କରିବା, ସ୍ୱାମୀ ହିସାବରେ କଣ କର୍ତ୍ତବ୍ୟ। ଗୋଟେ ପୁଅ କଣ ଜାଣେନି ଯେ ତା ବାପା ମା ତାର ଈଶ୍ୱର, ତାକୁ ତାକୁ ଦାୟିତ୍ୱ ନେବାକୁ ପଡେ। ଯେତେବେଳେ 30 ବର୍ଷ 40 ବର୍ଷ ବାପା ମା ତା ପାଇଁ ସବୁ କିଛି ଜଳାଞ୍ଜଳି ଦେଇକି ସେ ପିଲାକୁ ମଣିଷ କଲେ, ବାଧ୍ୟ ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଆସିଲା, ପିଲାମାନେ ତାଙ୍କୁ ସାହାରା ମଣୁନାହାନ୍ତି। କାହିଁକି ମଣୁନାହାନ୍ତି? ତାଙ୍କୁ ବୋଝ ବୋଲି ଭାବୁଛନ୍ତି। ଯଦି ତାଙ୍କ ଜୀବନରେ ସେ ଠାକୁର ଥାନ୍ତେ, ଅନ୍ତତଃ ପକ୍ଷେ ସେ ବୁଝି ପାରିଥାନ୍ତେ। ଥରେ ଠାକୁରଙ୍କୁ ପଚରାଇଲା, ଠାକୁର ରାମ ତ ଆସିଥିଲେ ରାବଣକୁ ମାରିବା ପାଇଁ, କୃଷ୍ଣ ତ ଆସିଥିଲେ କଂସକୁ ମାରିବା ପାଇଁ, ଆପଣ କାହାକୁ ମାରିବାକୁ ଆସିଥିଲେ? ଠାକୁର କହିଲେ, କଂସର ବାପା ମା ମାନେ କୋଉଠି ଥିଲେ? ନା ଦ୍ୱାରପାଳ ହେଇକି ଥିଲେ। ଏବେକା ପିଲାମାନଙ୍କର ବାପା ମା ମାନେ କୋଉଠି ଅଛନ୍ତି? ଆଜ୍ଞା ବୃଦ୍ଧାଶ୍ରମରେ ଅଛନ୍ତି। ମାନେ ଘରେ ଘରେ କଂସ, ଘରେ ଘରେ ରାବଣ, କେତେ ଜଣକୁ ମାରିବି? ସେଇଥିପାଇଁ ପ୍ରତ୍ୟେକଟି ମଣିଷ, ସମସ୍ତଙ୍କୁ କୁହାଯିବ ନା, ଆମର ଦରକାର ନାହିଁ ଦେଖିବା, ଆମର ଈଶ୍ୱରଙ୍କ ରାସ୍ତାରେ ଚାଲିବା ଦରକାର ନାହିଁ, ଆମେ ସବୁ କର୍ମ ଠିକ କରୁଛେ। ଯଦି ଆମେ ସବୁ କର୍ମ ଠିକ କରୁଛେ, ତାହେଲେ ବୈବାହିକ ଜୀବନ ଆଜି ନଷ୍ଟ କାହିଁକି? ପାରିବାରିକ ଜୀବନ ଆଜି ନଷ୍ଟ କାହିଁକି? ଶିଶୁ ଭ୍ରୂଣ ନଷ୍ଟ ହଉଛନ୍ତି କାହିଁକି? ବିଚ ରାସ୍ତାରେ ଗଳା କଟା ହଉଛି କାହିଁକି? ସେ କି ପ୍ରେମ କରୁଛନ୍ତି ଆଜ୍ଞା ଜାଣେ? ଯିଏ ପ୍ରେମର ଉତ୍ସ ତାଙ୍କୁ ଦୂରେଇକି ଛାଡି ଦେଇକି ଆମେ କୋଉ ପ୍ରେମ କରୁଛେ ସେଟା ଆମେ ମାନେ ଜାଣିନା। ତା ସଂଜ୍ଞା ଯୋଉଠି ପହଞ୍ଚି ଆପଣ ମାନେ ମୋ ଠାରୁ ମାନେ ଅଧିକ ଜାଣନ୍ତି। ତେଣୁ ଗୋଟିଏ କଥା କହିବି ଲାଷ୍ଟ, ଶେଷ ଦାଦା ଅଛନ୍ତି କହିବେ, ଲାଷ୍ଟ ଗୋଟିଏ କଥା କହିବି, ଆଚାର୍ଯ୍ୟ ଦେବଙ୍କର କଥା ଯେ ଠାକୁରଙ୍କୁ ଜୀବନରେ ଧରିକି ମଣିଷ ମୃତ୍ୟୁ ପାଖରୁ ବଞ୍ଚିଥାଏ। ତେଣୁ ଆଚାର୍ଯ୍ୟ ଦେବଙ୍କ ଗୋଟେ କଥା ମୋର ମନେ ପଡୁଛି, ସେ ଆଚାର୍ଯ୍ୟ ଦେବଙ୍କର କୁହା କଥା। ଯେତେବେଳେ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ କାଲକାଟାରେ ଥାନ୍ତି, ଜଣେ ବନ୍ଧୁ, ତାଙ୍କ ବନ୍ଧୁଙ୍କର ବନ୍ଧୁ, ତାଙ୍କ ପୁଅକୁ କିଏ ବିଷ ଦେଇ ଦେଇଥାଏ। ଯେତେବେଳେ ଆଚାର୍ଯ୍ୟଙ୍କ ପାଖରେ ସେଇ କଥାଟି ନିବେଦନ କରାଯାଇଛି, ଆଚାର୍ଯ୍ୟଙ୍କ ପାଖକୁ ତା ବାପା ଆସିକି ନିବେଦନ କରୁଛି। ଗୋଟେ ବାପ ଆସିକି ସ୍ୱୟଂ ପୁରୁଷୋତ୍ତମଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆଚାର୍ଯ୍ୟଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଯେ ମୋ ପୁଅ ବିଷ ଖାଇଛି, ମୋ ପୁଅକୁ ରକ୍ଷା କରନ୍ତୁ। ଆଚାର୍ଯ୍ୟଦେବ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, କଣ ହେଇଛି କୁହନ୍ତୁ। ନା ଗୋଟେ ପରିବାର ସହିତ ତାଙ୍କର ଅନେକ ଦିନ ଧରି ତାଙ୍କ ସମସ୍ୟା ଚାଲିଥିଲା, ମାନେ ଝଗଡ଼ା ଝାଣ୍ଟି ଥିଲା। ସେ ଝଗଡ଼ା ଝାଣ୍ଟି ହୁଏତ ସମାଧାନ ହେଇଯାଇଛି, କିନ୍ତୁ ସେମାନେ ମଝିରେ ଗୋଟେ ଭୋଜି ପାଇଁ ତାଙ୍କ ପୁଅକୁ ଡାକିଥିଲେ। ସେଠି ଖାଇବାରେ କଣ ମିଶେଇକି ଦେଇଛନ୍ତି, ଯୋଉ ପିଲାଟି ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ ସଂଗ୍ରାମ କରୁଛି, ବଞ୍ଚିବା ତା ପାଇଁ ବହୁତ କଷ୍ଟସାଧ୍ୟ। ଏଇ କଥା ଯେତେବେଳେ ଆଚାର୍ଯ୍ୟଙ୍କ ପାଖରେ, ଆଚାର୍ଯ୍ୟ ଗମ୍ଭୀର ହେଇଛନ୍ତି ଆଉ ପଚାରିଛନ୍ତି, ଡକ୍ଟର କଣ କହୁଛନ୍ତି? ସେଠୁ ବାପା ଜଣକ କାନ୍ଦି କାନ୍ଦି କହୁଛନ୍ତି ହଉଛି ଡକ୍ଟର ନାଁ କହିଦେଇଛନ୍ତି। ସେଠୁ ଠାକୁର ଆଚାର୍ଯ୍ୟ ପଚାରୁଛନ୍ତି, ତମ ମନ କଣ କହୁଛି? ମାନେ ବାପାକୁ ପଚାରୁଛନ୍ତି, ତମ ମନ କଣ କହୁଛି? ବାପା ଜଣକ କାତର କଣ୍ଠରେ କହୁଛନ୍ତି, ଯାହା ଠାକୁର ଚାହାନ୍ତି ସେଇଟା ମୋ ପାଇଁ ମଙ୍ଗଳ। ସେଠୁ ଆଚାର୍ଯ୍ୟଦେବ କହିଛନ୍ତି, ତାହେଲେ ଆପଣ ଠାକୁରଙ୍କ ଉପରେ ଯଦି ଭରସା କରିଛନ୍ତି ଯାଆନ୍ତୁ, କିଛି ଠାକୁରଙ୍କୁ ମାଗିବା ଦରକାର ନାହିଁ, ପରମ ପିତା ସବୁ ଜାଣନ୍ତି, ତାଙ୍କ ଉପରେ ଭରସା ରଖନ୍ତୁ, ଯାଆନ୍ତୁ, ପରମ ପିତାଙ୍କ ଇଚ୍ଛା ହିଁ ମଙ୍ଗଳ। କାରଣ ଆମେ ମାନେ ଜାଣିନୁ ଯେ ପରମ ପିତାଙ୍କୁ କେମିତି ମଗାଯାଏ। ତ ଯେତେବେଳେ ଯାଇକି ଆଚାର୍ଯ୍ୟଙ୍କ ପାଖରେ କଥାଟି ପଚାର, ଏଇ କଥା କହିଛନ୍ତି, ସେ ଭାଇ ଜଣଙ୍କ ଘର ପାଖକୁ ଘରକୁ ଆସିଛନ୍ତି, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ। ତାପରେ ଦେଖାଯାଇଛି ଯୋଉ ପିଲାଟି ବିଷ ଦେଇଥିଲା, ଡକ୍ଟର ମନା କରିଥିଲେ ବଞ୍ଚିବ ବୋଲି, ସେ ପିଲାଟି ପୁଣି ବଞ୍ଚିକି ଉଠିକି ବସିଛି। ତାପରେ ମାନେ ଏଇଠୁ ଆମେ ବୁଝିବାକୁ ପାଇଲେ କି ଆମ ପାଖରେ ଯଦି ଠାକୁରଙ୍କ ଉପରେ ଆମେ ଭରସା କରିଛେ, ଠାକୁର ଗୋଟେ କଥା କହିଲେ, ନିର୍ଭର କର ନିର୍ଭୟ ହବୁ। ଯଦି ଆମେ ତାଙ୍କ ଉପରେ ନିର୍ଭର କରିପାରୁନେ, ତାହେଲେ ଆମର ନିର୍ଭୟ ଆସିବ କେମିତି? ତେଣୁ ମୁଁ ଆଉ ବହୁତ ସମୟ ନେବି ନାହିଁ, ଏତିକି କଥା କହିବି। ଏବେ ଯୋଉ ସମୟ ଆସିଛି, ଡିପି ୱାର୍କର କଥା ଆସିଛି, ଆପଣମାନେ ପ୍ରତି ପ୍ରତ୍ୟେକ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଗୋଟିଏ ମାସରେ ଯଦି ମୁଁ ଗୋଟିଏ ଗୁରୁ ଭାଇଙ୍କୁ ଯାଇକି ସତ୍ ଦୀକ୍ଷା ପହଞ୍ଚିବାକୁ ଚେଷ୍ଟା କରେ, ଆଉ ସେତିକି କଲେ ହବନି, ମୋର ଚାଲିଚଳନ ଚରିତ୍ର ବି ଠିକ ଥିବା ଦରକାର। ଠାକୁରଙ୍କ ସମୟରେ ଜଣେ ଗୁରୁ ଭାଇ ଯାଇ କହୁଛନ୍ତି, ଠାକୁର ମୋ ଘର ପାଖ ଲୋକ ଆପଣଙ୍କୁ ଗାଳି ଦଉଛି। ଠାକୁର ଦେଖା ହେଇଛି ପରବର୍ତ୍ତୀ ସମୟରେ ସେ ଲୋକର ଚାଲିଚଳନ ଚରିତ୍ରରେ ଫାଙ୍କ ଅଛି। ତେଣୁ ଆମେ ମାନେ ଗୁରୁ ଲୋକଙ୍କୁ ଗୁରୁ ଭାଇ ପାଖକୁ ଯାଉଛେ ଠାକୁରଙ୍କ ବିଷୟରେ କହିବା ପାଇଁ, ପ୍ରଥମେ ତାର ବିପଦ ଆପଦରେ ଆମେ ଠିଆ ହେଇଛେ ତ, ତାର ଦୁଃଖ ସୁଖ ଆମେ ବାଣ୍ଟିଛେ ତ, ଯଦି ଗୁରୁ ଭାଇକୁ ନିମନ୍ତ୍ରଣ କରିଛେ, ତାକୁ ସ୍ୱାଗତ କରିଛେ ତ, ତାର ବିପଦ ତାର ପ୍ରତ୍ୟେକଟି ସମସ୍ୟାକୁ ମୁଁ ନିଜର ସମସ୍ୟା ଭାବିଛି ତ, ଯଦି ଏଇସବୁ ଜିନିଷକୁ ମୁଁ କରିକି ଚାଲେ, ସେ ଗୁରୁ ଭାଇକୁ ମୁଁ ଆପଣାର କରେ, ଦିନ ଆସି ମୋ ପ୍ରଭୁଙ୍କୁ ବି ସେ ବୁଝିପାରିବ। ଏଇ ଭିତରେ ଦେଇକି ଧର୍ମ ପ୍ରତିଷ୍ଠା ହବ, ଯୋଉଥିପାଇଁ କି ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ରାମକୃଷ୍ଣ ଚୈତନ୍ୟ ବୁଦ୍ଧ ଯୀଶୁ ଆସନ୍ତି ଧର୍ମ ପ୍ରତିଷ୍ଠା କରିବା ପାଇଁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ଯେତେ ସମ୍ଭବ ପାରୁଛନ୍ତି ଠାକୁରଙ୍କର ସତ୍ ଦୀକ୍ଷା ପ୍ରତ୍ୟେକଟି ଘରକୁ ଯାଆନ୍ତୁ। ସିଏ ଆପଣଙ୍କୁ ଯଦି ଫେରେଇ ବି ଦଉଛନ୍ତି, 2ଥର 3ଥର ଯାଆନ୍ତୁ, ଉପହାର ନେଇ ଯାଆନ୍ତୁ, କାରଣ ସେଇଥିରେ ତାର ମଙ୍ଗଳ। କାରଣ ମୁଁ ଭଲ ଗାଡି ଚଲେଇଲେ ହୁଏ ନା, ଯଦି ମୋ ପଛ ଡ୍ରାଇଭର ଭଲ ଗାଡି ନ ଚଲାଏ, ଆକ୍ସିଡେଣ୍ଟ ସେ ମତେ ବି କରିଦେଇପାରେ, ପ୍ରାଣ ମୋର ବି ଯାଇପାରେ। ତେଣୁ ମତେ ଭଲ ଗାଡି ଚଲେଇବା ସହିତ ମୁଁ ଜୀବନକୁ ଧରି ଈଶ୍ୱର ପୁରୁଷୋତ୍ତମଙ୍କୁ ଧରିକି ଯୋଉ ଆନନ୍ଦ, ଯୋଉ ପବିତ୍ର ସତ୍ ନାମଟି ପ୍ରାପ୍ତି କରିଛି, ତେଣୁ ସେମାନେ ବି ପାଇବା ଦରକାର ଏଇ ନାମ। ଠାକୁରଙ୍କର ଲାଷ୍ଟ କଥା କହିବି, ଠାକୁରଙ୍କର ଗୋଟେ କଥା ଅଛି, କଳି ଯୁଗରେ ମୁଁ ନାମ ରୂପରେ ଆସିଛି, ତମେ ଅବିରାମ ନାମ କରିଚାଲ। ତେଣୁ ଏଇ ନାମ ଭିତରେ ଦେଇକି ମାନେ ମୋର ସୁଦର୍ଶନ ଚକ୍ର ତୁମକୁ ପ୍ରତ୍ୟେକଟି କ୍ଷଣ ରକ୍ଷା କରିବ। ଅବିରାମ ନାମ କର। କଳିଯୁଗରେ କଳିଯୁଗରେ ମୋ ନାମ ରୂପରେ ଆସିଛି। ବନ୍ଦେ ପୁରୁଷୋତ୍ତମ। ବର୍ତ୍ତମାନ